ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ମୁଁ ଆଜି ଆସିଥିଲି ସୋନୁ ପାଖକୁ। ଇଏ ହେଉଛି ସୋନୁ। ତ ବହୁତ ଦିନ ପରେ ମୁଁ ଆଜି ସୋନୁ ପାଖକୁ ଆସିଛି। ଆମେ ଏବେ ଯାଉଛୁ ମାନେ ମୋର ଆଉ ଗୋଟେ ସାଙ୍ଗ ହନି ପାଖକୁ। ମାନେ କାଲି ରାତିରେ ଆମେ ଡିସ୍କସନ୍ କଲୁ କି ଆଉ ମୁଁ ଯିବି, ଦେଖାହେବ। ସିଏ ଏଇଠି ପାଖାପାଖି ରୁହନ୍ତି। ତ ମାନେ ମୁଁ କହିଲି କି ଆଉ ମୁଁ ଯିବି, ତମେ ତମେ ଦୁଇ ଜଣ ଆସିଥିବ, ମୁଁ ଯିବି। ମାନେ ତାକୁ କଲ୍ କଲା ବେଳକୁ ତା ଫୋନ୍ ସୁଇଚ୍ ଅଫ୍, ସେ ଫୋନ୍ ଉଠଉନି। ସେ ଯେହେତୁ ଫୋନ୍ଟା ଉଠଉନି, ଆମେ ତାଙ୍କ ରୁମକୁ ଯିବାକୁ ତ ଆମେ ସେଥିପାଇଁ ତା ରୁମ୍କୁ ଯାଉଛୁ। ମାନେ ଟୋଟାଲ୍ ତା ଫୋନ୍ ସୁଇଚ୍ ଅଫ୍। ଆମେ ମାନେ ଡାଉଟ୍ କି କ'ଣ କରୁଛି ସିଏ। ତ ସୋନୁ ତା ରୁମ୍ରେ ଏବେ ଆଇଛନ୍ତି। ସାଇ ଆସିଛନ୍ତି ଖବର ନେବେ। ତ ସିଏ ଆଳୁ ପରଟା କରିବ ବୋଲି ଆଳୁ ଫାଳୁ ବସେଇ ଦେଇଛି। ଆମେ ଏବେ ଯାଉଛୁ ହନି ପାଖକୁ ତ ଡାକିବା ପାଇଁ, ସେ କ'ଣ କରୁଛି। ହଁ, ତ ଫାଇନାଲି ଆମେ ହନିକୁ ଆଣିକି ଆସିଲୁ ଆସିଲୁ ମାନେ ତା ଫୋନ୍ଟା, ତା ଫୋନ୍ ମାନେ କିଛି ନାହିଁ, ଖୋଲା ଥିଲା। କିନ୍ତୁ ମାନେ ମୁଁ ସେଇଠି ତାରି ଆଗରେ ତାକୁ କଲ୍ କଲି, ତା ଫୋନ୍ ତାକୁ ସୁଇଚ୍ ଅଫ୍ କହିଲା। ମାନେ ଏମିତିଆ ଫୋନ୍ ତାର, ମାନେ ଲୋକ ମରି ଯାଇଥିବେ କିନ୍ତୁ ମାନେ ତା ଫୋନ୍ଟା ସୁଇଚ୍ ଅଫ୍ କରୁଥିବ। ଗଲା ବେଳକୁ ସେ କହୁଛି ବ୍ୟକ୍ତିଟାକୁ ଏଇ ଦେଖନ୍ତୁ, ଏଇ ସେଇ ଲୋକଟା ହେଲା। ମାନେ ସିଏ ଆଗରୁ, ମାନେ ସିଏ ଏବେ ଯେଉଁଠି ରହୁଛି, ମୁଁ ଆଗରୁ ସେଇଠି ରହୁଥିଲି, ସେଇଠି ରହୁଥିଲି। ଆମର ମାନେ ରୁମ୍ ନମ୍ବର ଥିଲା 29। ସେଥିଲାଗି ମାନେ ଇଏ ମୋ ରୁମ୍ରେ ରହୁଥିଲା, ମାନେ ଆମେ ଦୁଇ ଜଣ ମିଶିକି ରହୁଥିଲୁ। ତାପରେ ସେଥିଲାଗି ଆମେ ତା ନାଁ ଦେଇଥିଲୁ 29 ନମ୍ବର ପାଗଳଖାନା। ସିଏ ମାନେ ଆସିଲା, ମାନେ ସେ ହଷ୍ଟେଲରୁ ଏ ସେ ହଷ୍ଟେଲରୁ ଆସିଲା ଏ ହଷ୍ଟେଲ ଯାଏଁ ସେଇଥିରେ ସଜବାଜ ହେଇକି ଆସିଛି। ଆଉ ଆମେ ମୋତେ ପଚାରିଲେ, ତ ମୋତେ ମାନେ ପଚାରିଲେ କି ଆଉ ତୁ ଗାଧେଇକି ଆସିଛୁ? ମୁଁ କହିଲି, କ'ଣ ତମ ଠାକୁର, ତମ ଦର୍ଶନ କରିବାକୁ ଆସିଛି, ଗାଧେଇକି ଆସିବି? କିଛି କହୁନାହାନ୍ତି। ଅବଭିୟସଲି ଆମେ ଗୋଟେ ଗୋଟେ ଦେବୀ। ଦେବୀ। ହଁ। ତ ଏଇଆ ସବୁ କଥା। ଆମେ ପ୍ଲସ୍ ଟୁ ବେଳ ମାନେ ସାଙ୍ଗ ହେଇ ହେଇ ଏବେ ପୁରା ଅଲଗା। ଇଏ ଅଲଗା ହଷ୍ଟେଲ ରହୁଛି, ଇଏ ଅଲଗା ହଷ୍ଟେଲ ରହୁଛି। ମାନେ ଗୋଟେ ପ୍ଲସ୍ ଟୁ ବେଳେ ସମସ୍ତେ ଗୋଟେ ହଷ୍ଟେଲରେ ଥିଲୁ, ବଟ୍ ଏବେ ସମସ୍ତେ ଅଲଗା ଅଲଗା। ଚାଲନ୍ତୁ ଯିବା ତାଙ୍କ ରୁମ୍କୁ। ସେଠି ଛୁଆ ରୋଷେଇବାସ ଛାଡ଼ିକି ଆସିଛି, ମାନେ ଅନେଇକି କେବଳ ଆମେ ନେବା ପାଇଁ ଦୁଇ ଜଣ ଆସିଛୁ। ତ ଚାଲନ୍ତୁ ତାଙ୍କ ଯିବା ତାଙ୍କ ରୁମ୍କୁ, ଚାଲନ୍ତୁ ଯିବା। ଫାଇନାଲି ହେଇଗଲା ତାଙ୍କ ହଷ୍ଟେଲ। ଏଇଟା ହେଉଛି ତାଙ୍କ ହଷ୍ଟେଲ। ଆମେ ଏବେ ମାନେ ଆସିକି ପହଞ୍ଚିଲୁ ଟିକେ ପୂର୍ବରୁ। ସୋନୁ ତାର ଆଳୁ ଫାଳୁ ସିଝେଇକି ରଖିଦେଇଥିଲା। ସେ ଏବେ କରୁଛି ଆଳୁ ପରଟା ଆମ ଦୁଇ ଜଣଙ୍କ ପାଇଁ। ମୋ ଫ୍ରଣ୍ଟ କ୍ୟାମେରାଟା କାହିଁ ଏତେ ଫାଷ୍ଟ ଦେଖାଉଛି, ମୁଁ ବି ଜାଣିନି। ତ ଆପଣମାନଙ୍କୁ ଦେଖାଉଛି ସେ କେମିତି କ'ଣ କରୁଛି ଏଠି ରୋଷେଇ। ଚିକେନ ସିନା ଖୁଆଇପାରିବିନି, ଚିକେନ ମସଲା ସବୁ କରିପାରିବି। ତ ସେ ଶ୍ରାବଣ ମାସରେ ଚିକେନ୍ ସିନା କରିପାରିବେନି, କିନ୍ତୁ ଚିକେନ୍ ମସଲାରେ ସବୁ କରୁଛି। ତ ଏଇଟା ତାଙ୍କ ହଷ୍ଟେଲ। ସେଇଠି ରୋଷେଇ କରିକି ଖାଉଛି। ତ କେମିତି ଫିଲ୍ ହେଉଛି ରୋଷେଇ କରିକି ଖାଉଛୁ? ଏମିତି ଫିଲ୍ ହେଉଛି, ମୁଁ ବାକ୍ୟରେ କହିପାରିବି। ଶବ୍ଦରେ କହ, ଯଦି ବାକ୍ୟରେ କହିପାରିବୁନି। ହଳଦୀ ପଡ଼ିବ ନା? ସେ କ'ଣ ପକେଇବ କ'ଣ ନାହିଁ ଭାଇ, ସେ ଜାଣିପାରୁନି। ହଁ, ତାପରେ? ତାପରେ ପିଆଜ ପକେଇବେ। ପିଆଜ ପରେ ପିଆଜ ଟିକେ ଭାଜି ହେଇଗଲା ପରେ ଟମାଟୋ ପକେଇବେ। ଟମାଟୋ ପକେଇଲା ପରେ ଟିକେ ଭାଜି ହେଇଗଲା ପରେ ତାପରେ ଲଙ୍କା ଗୁଣ୍ଡ ପକେଇବେ, ହଳଦୀ ଗୁଣ୍ଡ ପକେଇବେ, ଲୁଣ ପକେଇବେ, ତାପରେ ଚିକେନ ମସଲା ପକେଇବେ, ତାପରେ ଘାଣ୍ଟିଦେବେ ଆଉ। ତାପରେ ରେଜଲ୍ଟ କିଛି ଏମିତି କିଛି ବାହାରିବ। ତାପରେ ତାର ଯାଇ ଆଳୁ ପଡ଼ିବ। କାଢ଼ି କୁଡ଼ି ଦେଲା, କ'ଣ ଆଳୁ ଫାଳୁ ପକେଇଲାନି। ଏ ଭାଇ, ହେଭି ରୋଷେଇଆ। ସେଇଥିରେ ଆଳୁ ପକେଇଲେ ତାକୁ ଚକଟିବେ କି? ଆଳୁଟାକୁ ଚକଡ଼ିବୁ ଆଗରେ। କ'ଣ ଆପଣଙ୍କ ପାଖରେ ବେଲେଣା କାଠି ଅଛି, ବେଲେଣା ପେଡ଼ି ନାହିଁ? ତ ଆପଣମାନେ କାଠି ଚାହିଁ ଦେଖିଲୁ କେମିତିକା। ଭାଇ, କାଠିର ଗୋଟାଏ ପଟ ଅଛି ତାର। ଭାଇ, ଏ ମାନେ ବହୁତ ମାନେ ସମଝୋତା କରୁଛି, ବୁଝିଲୁ? କ'ଣ ଆପଣଙ୍କ ବେଲେଣା କାଠିର ଗୋଟେ ହାତ ଭାଙ୍ଗି ଯାଇଛି? କ'ଣ ଆପଣଙ୍କ ପାଖରେ ନାହିଁ ବେଲେଣା ପେଡ଼ି? ଚାଲନ୍ତୁ, ମୁଁ ଆପଣଙ୍କୁ ବତେଇବି ଆଜି ଯୁଗାଡ଼ ଉପାୟ। ଏମିତି କିଛି ହାତ ନଥାଉ, ତମ ନିଜର ତ ହାତ ଅଛି, ସେ ବେଲା କାଠର ନଥାଉ। ଆଙ୍ଗୁଠି ଗୋଟେ ପୁରେଇ ଦିଅ ଦେହରେ। କଣା ନାହିଁ। ଭାଇ, କ'ଣ ଆପଣଙ୍କର ଏ ତ ଏମିତି କିଛି ମାନେ ହଷ୍ଟେଲରେ ଯାହା ନଥିଲେ ବି ଚଳିବ, ସେ ସବୁ ହେଇଯିବ। ଭଗବାନ, ସେ ଏମିତି ରୁଟି ବେଲି ଦଉ ତାୱାରେ, ପ୍ୟାନ୍ରେ ଆପଣମାନେ ଦେଖିଥିବେ ରୁଟି ହବାର। କେବେ ଦେଖିଛନ୍ତି କଡ଼େଇରେ ରୁଟି କି ପରଟା ହବାର? ସେଇଟା ମାନେ ସମ୍ଭବ ହେଇପାରିବ ଆପଣ ତ ଦେଖନ୍ତୁ, କଡ଼େଇରେ ହେଉଛି ପରଟା। ସେ ଗୋଟେ କେମିତି ମାନେ ଫିଲ୍ ହେଉଛି କଡ଼େଇରେ ପରଟା କରି? ମତେ ଆପଣ ଭାରି ଖୁସି ଲାଗୁଛି, କାହିଁକି ସମସ୍ତେ ସହଜରେ କରିଦିଅନ୍ତି, ମୁଁ ଭାରି କଷ୍ଟରେ କରୁଛି। ମାନେ କେମିତି ମାନେ ଏତେ ଭଲ ରୋଷେଇ କେମିତି ଶିଖିପାଇଲ? ଭୁବନେଶ୍ୱରରେ 2 ବର୍ଷ ଟ୍ରେନିଂ ନେଇଥିଲି। ଟ୍ରେନିଂ ନେଇଥିଲା ସେ କହୁଛି ବା। ଏତେ ଲୋକ ଯୁଗାଡ଼ ହେଇଯାଆନ୍ତି। ମାନେ ମୁଁ କୁଆଡ଼େ ଗଲା ବେ ଭାଇ? ହେଲା, ହଷ୍ଟେଲରେ ରହିଲେ ଲୋକ ଯୁଗାଡ଼ ହେଇଯାଆନ୍ତି, ମୁଁ ଜାଣିଛି, ଶୁଣିଥିଲି। ମାନେ ମୁଁ ତ ଯେତେବେଳେ ଆମେ ହଷ୍ଟେଲରେ ରହୁଥିଲୁ, ସେତେବେଳେ ମାନେ ଆମକୁ ଆଣିକି ଆମ ଗୋଡ଼ ତଳେ ଖାଇବାକୁ ଦେଇ ଦେଉଥିଲେ କି ମା ମାନେ ଉଠିଲା ବେଳକୁ ମାନେ ଖାଇବା ଥୁଆ ହେଇଥିବ, ଖାଇଥିଲୁ। କଷ୍ଟ କ'ଣ ଭାଇ ଆମେ ଜାଣିନଥିଲୁ। ତ ଇଏ ଏବେ ରୋଷେଇବାସ କରି ଖାଇଲା ବେଳକୁ ଭାଇ, ମାନେ ଗୋଟେ ପିଲା ୱିଦାଉଟ୍ ବେଲଣା। ତୁ ଆଳୁ ପରଟା ରେଡ଼ି, ସୋନୁ କରିଦେଇଛି ସୁରୁଖୁରରେ। ସୋନୁ ଆଳୁ ପରଟା ବନେଇଥିଲା। ଆମେ ଖାଇ ପିଇକି ଛାତ ଉପରକୁ ଆସିଛୁ। ଆଙ୍କ ମାନେ ଛାତ ଉପରକୁ ଆସିଲା ବେଳକୁ ମୋର ଗୋଟେ ପୁରୁଣା ମିତ୍ର ସହିତ ଦେଖା ହେଇଗଲା। ଆମେ ସବୁ ଗୋଟେ ଜାଗାରେ ହିଁ ରହୁଥିଲୁ। ତ ଛାତ ଉପର ଭିଉଟା, ମାନେ ଆଙ୍କର ଛାତ ଉପରେ ଏତେ ସୁନ୍ଦର ଯେ ପବନକୁ, ବର୍ଷା ପାଗକୁ ଆଙ୍କର ଏତେ ମାନେ ଏତେ ସୁନ୍ଦରିଆ ଭିଉ ଆଙ୍କର। ମାନେ ଆଙ୍କର ବସିବା ପାଇଁ ବି କରିଦେଇଛନ୍ତି। ଦିଦି ଏବେ ପଳେଇ ଆସିଲାଣି, ଆମେ ଏବେ ଯାଉଛୁ। ସେ ତ ହଷ୍ଟେଲକୁ ଯିବ, ମୁଁ ଯାଉଛି ଘରକୁ। ବାଏ ସୋନୁ, ବାଏ। ବାଏ। ଆମେ ଏବେ ହନିକି ଛାଡ଼ିବାକୁ ଯାଉଛୁ ତା ହଷ୍ଟେଲକୁ। ହଁ। ଏଇଠୁ ଏତିକ ବାଟ। ହଁ। ଏଇଠି ଗଲେ ମୁଁ ଗଳି ପଡ଼ିବି। ଲାଇବ୍ରେରୀ ସାଇନ୍ସ। ତ ତାକୁ ଛାଡ଼ି ଦେଇକି ଆମେ ଘରକୁ ପଳେଇବୁ। କମ୍ପ୍ୟୁଟର ବି ପଢଉଛି ପିଲା। ଏବେ ଆସିକି ମୁଁ ଘରେ ପହଞ୍ଚିଲି। ମାନେ ମୋତେ ଫିଲ୍ ହୁଏ କି ବହୁତ ଜଣ କୁହନ୍ତି କି କଲେଜ ଟାଇମ୍ର ଫ୍ରେଣ୍ଡସିପ୍ ମାନେ ବେଶୀ ଦିନ ରହେନି, ସେ କଲେଜରେ ହିଁ ସରିଯାଏ। କିନ୍ତୁ ସେ ଦୁଇ ଜଣ ମାନେ ମୋର ଗୋଟେ ଏମିତି ସାଙ୍ଗ ଯେ ମାନେ ଫାଷ୍ଟ ହେଉଛି ମୁଁ ଫାଷ୍ଟ ହନି ସହିତ ସାଙ୍ଗ ହେଇଥିଲି। ତାପରେ କିନ୍ତୁ ସୋନୁ ମୋ ରୁମ୍ରେ ହିଁ ରହୁଥିଲା, କିନ୍ତୁ ମାନେ ତା ସହିତ ମୋର ଏତେ ଭଲସେ ମାନେ ଏତେ ଭଲ ପଡ଼ୁନଥିଲା, କାହିଁକିନା ଆମ ନେଚର୍ ଟୋଟାଲ୍ ଅଲଗା ଥିଲା। ଫାଷ୍ଟ କଥା, ମୁଁ ତ ମାନେ ହଷ୍ଟେଲରେ ଯେତେବେଳେ ଥିଲି, ମାନେ ମୁଁ ଗାଧାଏ ମାନେ 11ଟା 12ଟାରେ ଉଠେ ହିଁ, ମାନେ ଲେଟ୍ କରି। କିନ୍ତୁ ସେ ଗୋଟେ ଝିଅ ସକାଳୁ ଉଠିବ, ଗାଧେଇବ। ମାନେ ମୋତେ କେବେ ଲାଗେ ହିଁ ନାହିଁ କି ମାନେ ଆମେ ମାନେ ଆଜି ବି ଭାବିଲେ ଲାଗେ କି ମୁଁ କେବେ ଭାବିନଥିଲି କି ଆମେ ଏତେ ଭଲ ସାଙ୍ଗ ହେଇପାରିବୁ। ତ ମାନେ ଯେମିତି କୁହନ୍ତିନି, ମାନେ ଅପୋଜିଟ୍ ଜିନିଷ ସବୁବେଳେ ଆଟ୍ରାକ୍ଟ କରେ, ମାନେ ସେମିତି ହିଁ ହେଇଗଲା। ତ ଫାଷ୍ଟ ହେଉଛି ହନି ମୋର ବହୁତ ଭଲ ସାଙ୍ଗ ଥିଲା, କିନ୍ତୁ ସୋନୁ ମୋ ରୁମ୍ରେ ରହିକି ବି ଆମେ ଭଲସେ ମିଶୁନଥିଲୁ। ତାପରେ ଧୀରେ ଧୀରେ ମାନେ ଯେତେବେଳେ ମୁଁ ତା ସହିତ ମିଶିଲି, ମାନେ ମୁଁ ଭାବିଲି କି ଆରେ ଭଲ ଝିଅଟା ତ। କିନ୍ତୁ ଯେତେବେଳେ ଆମେ ଅଜଣା ଥାଉ, ଆମ ମାଇଣ୍ଡରେ ଥାଏ କି ଏ ଝିଅଟା କେମିତି ହେଇଥିବ, କ'ଣ ହେଇଥିବ। ତ ସେମିତି ମାନେ ଆଗରୁ ସିଏ କ'ଣ କରେ ନା, ସକାଳୁ ଉଠେ, ସନ୍ଧ୍ୟା ଦିଏ, ସବୁ କରେ, ମାନେ ସବୁ ଠିକ୍ ଟାଇମ୍ରେ ଠାକୁର ପୂଜା କରେ। ସକାଳୁ ଉଠିବ, ଠାକୁର ପୂଜା କରିବ, ସନ୍ଧ୍ୟା ଦେବ। କିନ୍ତୁ ମାନେ ତାପରେ ସେ ଦେନ୍ ମୋ ସହିତ ଯେତେବେଳେ ମିଶିଲା, ମାନେ ପୁରା ମୋର ଭଳିଆ ହେଇଗଲା। ମୋ ସହିତ ମାନେ ହସେ, ବୁଲେ, ଆମେ ମାନେ ମଜାମସ୍ତି କରୁ। ତ ମାନେ କିଛି ମାନେ ଏମିତି ନାହିଁ କି କଲେଜର ଫ୍ରେଣ୍ଡସିପ୍ଟା ମାନେ ରୁହେନି। କିଛି ମାନେ ଫ୍ରେଣ୍ଡସିପ୍ ଆମ ଭଳିଆ ବି ଥାଏ। ତ ବହୁତ ମାନେ ଖୁସି ଲାଗିଲା। ମାନେ ମାନେ ଆମର 3-4 ମାସକୁ ଥରେ ବି ଦେଖା ହେଲେ ଆମେ ବହୁତ ଖୁସି ହେଇଯାଉ। ଆଜି ମାନେ ଆଉ କିଛି ଗୋଟେ ବି ଜିନିଷ ମୁଁ ଶିଖିଲି କି କିଛି ସାଙ୍ଗ ଜାଣିଥିବେ, ଚିହ୍ନିଥିବେ କି ଆଭଏଡ଼ କରିକି ପଳଉଥିବେ, ଯେମିତି ଚିହ୍ନିନାହାନ୍ତି ଜାଣିନାହାନ୍ତି। ତ କିଛି ମାନେ ଦୋସ୍ତି ଏମିତି ରହିଯାଏ। ତ ଆମେ ଗଲୁ, ସେ ଆମେ ଦୁଇ ଜଣ ଗଲୁ, ସେ ଗୋଟେ ଏକା ହିଁ ମାନେ ସବୁ ରୋଷେଇ କଲା। ମାନେ ସେ ଭିଡ଼ିଓ ତ ମୁଁ କରିନି। ମାନେ ଆମ ପାଇଁ ସେ ଆଳୁ ପରଟା କଲା, ତାପରେ ଆମ ପାଇଁ ଖରାବେଳ ଖାଇବା ବି କଲା, ଯେଉଁଟାକି ମୁଁ ଭିଡ଼ିଓ କରିନି, କାରଣ ଦିଦି ଯେହେତୁ ପଳେଇ ଆସିଲା ତ ମୁଁ ଆଉ ଭିଡ଼ିଓ କରିପାରିନି। ଆମେ ତରତରରେ ପଳେଇ ଆସିଲୁ, ହନିକୁ ଛାଡ଼ିକି ଆସିଲୁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ do like, share and subscribe. ତ ରହିଲି, ଜୟ ଜଗନ୍ନାଥ।